Hello everyone. ତ ଏଇଠି ମୁଁ ମାଓବାଦୀ ପରି ଦିଶୁଥିବି। ଦେଖନ୍ତୁ, ପ୍ରବଳ ଖରା ହେଲେ ବି ପ୍ରବଳ ଖରାରେ ଆମେ ତିନି ଜଣ ବାହାରି ପଡ଼ିଛୁ ବୁଲି। ଫାଷ୍ଟ ଆସିଲୁ ମଲ୍। ତ ଏଇ ମଲ୍ଟିକୁ ଯିଏ ଯେଉଁ ଯେଉଁମାନେ ଯାଇଥିବେ, କମେଣ୍ଟ କରି କହିବେ। ତ ଆମେ ଆସି ପହଞ୍ଚିଗଲୁ ମଲ୍ରେ। ତ ମଲ୍ରେ ଆସି ପହଞ୍ଚିକି ଆମେ ଚାଲିଲା ଆମର ସପିଂ। ସପିଂ କ'ଣ, ଏଇ ଯେଉଁ ନିଡ଼ି ଜିନିଷ ଯେଉଁଟା ବହୁତ ଦରକାରୀ। ତ କେବେ କେବେ ହିଁ ଟାଇମ୍ ମିଳେ, ଯେଉଁଟାକି ନିଜ ପାଇଁ ଟିକେ ଟାଇମ୍ ବାହାର କରିବା ପାଇଁ। ଆଉ ବାହାର କରିକି ସପିଂ ପରେ ଇଚ୍ଛା ଥିଲା ତ ପିଭିଆର୍ରେ ପିକ୍ଚର୍ ଦେଖିବାକୁ, କିନ୍ତୁ ଏକ ଦିନ ତାର ଟିକେଟ୍ସ ମିଳିଲାନି। ଆକ୍ଚୁଆଲି ଆସିଲା ବେଳକୁ ପିକ୍ଚର୍ ଷ୍ଟାର୍ଟ ହିଁ ହେଇଗଲାଣି। ଥାର୍ଡ଼ ଫ୍ଲୋର୍ ପିଭିଆର୍ରେ ଆସିକି ପହଞ୍ଚିକି ଏଠି ଯେଉଁ ଷ୍ଟାଇଲ୍ ମାରିକି ମୁଁ ଫଟୋଟି ଉଠେଇଛି, ତା ପଛର ଷ୍ଟ୍ରଗଲ୍ଟା କହିଲେ ନ ସରେ ସାଙ୍ଗମାନେ। କାହିଁକି ଇଲେକ୍ଟ୍ରିକ୍ ସିଢ଼ିରେ ପାର ହେବା ମୋ ପାଇଁ ବଡ଼ ଏକ୍ଜାମ୍। କିଛି ହବନି, ଏଠି ଧର। ତ ସାଙ୍ଗମାନେ ଟାଣା ଓଟରା କରିକି ବି ପାରିଲେନି, ମୋତେ ନେଇପାରିଲେନି ଇଲେକ୍ଟ୍ରିକ୍ ସିଢ଼ିରେ। ଲାଷ୍ଟରେ ସେ ଲେଡ଼ି ୱାଚମ୍ୟାନ୍ ଜଣକ ସେ ଆସିକି ମୋ ହାତ ଧରିକିରି ନେଇଗଲେ ଇଲେକ୍ଟ୍ରିକ୍ ସିଢ଼ିରେ ଉପରକୁ, ଯେଉଁଟା ମୋ ପାଇଁ ବଡ଼ ଆଚିଭମେଣ୍ଟ। ତାଳି ତାଳି।